ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି ଅନୁଚିନ୍ତା ୱାର୍ଲ୍ଡ ପ୍ରବୀଣ ୟୁଟ୍ୟୁବ୍ ଚ୍ୟାନେଲରେ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। ଆସନ୍ତୁ ଜାଣିନେବା। 1 ନମ୍ବର, ଯେଉଁ ନାରୀ ଶାଶୁ ଶ୍ୱଶୁରଙ୍କୁ ଅବମାନନା ତଥା ହତାଦର କରିଥାଏ, ସେହି ନାରୀର ସ୍ୱାମୀ ସକଳ ବିପଦରେ ପଡ଼େ ଏବଂ ସେହି ନାରୀ ସ୍ୱାମୀ ସୁଖରୁ ବଞ୍ଚିତ ହୋଇଥାଏ। 2 ନମ୍ବର, ଠାକୁର ଘରେ ଠାକୁରଙ୍କ ମୁହଁ କେବେ ବି ଘୋଡ଼ାଇ ରଖିବା ଉଚିତ ନୁହେଁ ଏବଂ ଠାକୁର ଘର ଆଡ଼କୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଏହା କଲେ ଆପଣଙ୍କର ଅମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ଘରରେ ଶନିଦଶା ଚାଲି ରହିଥାଏ। 3 ନମ୍ବର, ଘରେ କେବେ ବି 3 ମାସରୁ ଅଧିକ ଦିନ ଖାଲି ରଖିବା ଉଚିତ ନୁହେଁ ଏବଂ ଘରର ଭଣ୍ଡାର ଘର କେବେ ବି ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ। 4 ନମ୍ବର, ମନ୍ଦିରରେ ଠାକୁର ଦର୍ଶନ କରି ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆରତି ନେବା ସମୟରେ ଗୋଟିଏ ହାତରେ ଆରତି ନେବା ଉଚିତ। 5 ନମ୍ବର, ମନ୍ଦିରରେ ଦୀପ ଜଳାଇବା ସମୟରେ କେବେ ବି ଅନ୍ୟର ଦୀପକୁ ନେଇ ନିଜର ଦୀପ ଜଳାଇବା ଉଚିତ ନୁହେଁ। ଏହା କଲେ ଆପଣଙ୍କର ଅମଙ୍ଗଳ ହୋଇଥାଏ। 6 ନମ୍ବର, ରଜବତୀ ମହିଳାମାନେ କେବେ ବି ଦାନ୍ତ ମୂଳରେ କାଠି ଦ୍ୱାରା ଘଷିବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନର ଅମଙ୍ଗଳ ହୋଇଥାଏ ଏବଂ ଆୟୁଷ ମଧ୍ୟ କମିଯାଇଥାଏ। ଏଥିପ୍ରତି ଟିକେ ମାଆମାନେ ଧ୍ୟାନ ଦେବା ଉଚିତ। 7 ନମ୍ବର, କାନ ମଧ୍ୟରେ ଯେଉଁ ଲୋକଙ୍କ କଳାଜାଇ ରହିଥାଏ, ସେହି ଲୋକ ସୁଖ ଓ ସମ୍ପଦ ପ୍ରାପ୍ତ କରିଥାଏ। ଯେଉଁମାନଙ୍କର କାନରେ କଳାଜାଇ ରହିଛି, ସେମାନେ ସୁଖ ଏବଂ ସମ୍ପଦ ପ୍ରାପ୍ତି କରିଥାନ୍ତି। 8 ନମ୍ବର, ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା ବାସନ ରଖିବା ଉଚିତ ନୁହଁ କିମ୍ବା ଛିଣ୍ଡା ଝାଡ଼ୁ ରଖିବା ଉଚିତ ନୁହଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ ଆଉ ଆପଣଙ୍କ ଘର ଉପରେ ବିପଦ ମଧ୍ୟ ପଡ଼ିଥାଏ। 9 ନମ୍ବର, ଗୁରୁଜନଙ୍କ ପାଖରେ ବସିବା ସମୟରେ କେବେ ବି ବଡ଼ ପାଟିରେ ହସିବା ଉଚିତ ନୁହେଁ କିମ୍ବା ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। 10 ନମ୍ବର, ଯଦି ମହିଳାମାନଙ୍କ ହାତରେ ରେଖା ଲାଲ ବର୍ଣ୍ଣର ହୋଇଥାଏ ଏବଂ ସ୍ପଷ୍ଟ ଭାବରେ ରେଖା ଦେଖାଯାଏ, ସେମାନେ ବହୁତ ଭାଗ୍ୟଶାଳୀ ମହିଳା ବାସ୍ତବ୍ୟ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ନେଉଛୁ। ଦେଖା ହେବା ପୁଣି ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରନ୍ତୁ ଏବଂ ଆପଣମାନେ ଏ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ କରିକି କୁହନ୍ତୁ।